ଏ ସରକାର ଖାଲି ଜମି ବିକ୍ରି କରିବାର ରହିଛି। ଗୋଟେ ଉଦାହରଣ ମୁଁ ଦେଉଛି, ଚନ୍ଦ୍ରଶେଖରପୁରରୁ ଆରମ୍ଭ କରିବ, ଦାରୁଟଙ୍କ ଚନ୍ଦକା ଅନ୍ଧାରୁଆ ମେଣ୍ଢାଶାଳ ଖୁଣ୍ଟାବାଡ଼ ଗିରିଙ୍ଗାପୁର ଛତାବର ମହୁଲ ମାଜଣା ଗଙ୍ଗପଡ଼ା ବରୁଣେଇ ଚାରିପାଖ ତରାବଇ ତିରିମଲ ସାରୁଅ କିଛି ଜମି ଆଉ ନାହିଁ, ସବୁ ଇଡ଼କ ଜରିଆରେ। ଏଠାଇ ମଧ୍ୟ ଖାଲି ଧନୀ ଶିଳ୍ପପତିମାନଙ୍କୁ ଏ ଆଦିବାସୀ ଜମି ଫେରେଇ ଦେଇଦେବା ପାଇଁ ଏ ଷଡ଼ଯନ୍ତ୍ର, ଏଇଟା ଘୋର ଅନ୍ୟାୟ। ଏ ସରକାର ଖାଲି ଜମି ବିକ୍ରି କରିବାର ଲାଗିଛି। ଆଏ ନବୀନ ବାବୁ, ତୁମ ଗାଁରେ ଜମି ଦେଇଦେଉନ, ଆମ ମେଳ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ କଲେଜ ପଡ଼ିଆ ସବୁ ବିକ୍ରି କରିଦେବ, ଆମ ଗ୍ରାମ୍ୟ ଜଙ୍ଗଲ। ତେଣୁ ଆମେ ଡିମାଣ୍ଡ କରିଛୁ ପେସା ବିଲ୍ ଆଣ, ପୁଙ୍ଖାନୁପୁଙ୍ଖ ତର୍ଜମା କର, ଆଲୋଚନା କର, ପୈତୃକ ସମ୍ପତ୍ତି ଭଳିଆ ସବୁ ବିକ୍ରି କରନି, ଏ ଆଦିବାସୀ ଜମି ବିକ୍ରି କରିଦେବ ବୋଲି ବସ୍ତନ ଯାଉ। ସେ ଆଦିବାସୀ ମନ୍ତ୍ରୀକି ଧନ୍ୟବାଦ, ସେ ରଖିଦେଇଛି ମାରାଣ୍ଡି, ନହେଲେ ସବୁ ବିକ୍ରି ହେଇଯାଇଥାନ୍ତା। ଗୋଟେ ଜମି ବିକ୍ରି କରି ପଇସା କମେଇବା ଏ ସରକାର କାମ, ତେଣୁ ଘୋର ବିରୋଧ କରୁଛୁ ଆମେ। ପେସା ବିଲ୍ ଆଣ, ଆଲୋଚନା କର, ପୁଙ୍ଖାନୁପୁଙ୍ଖ ତର୍ଜମା କର, ଆଇନ ପ୍ରଣୟନ କର, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ଘୋର ବିରୋଧ କରାଯିବ, ସେଥିପାଇଁ ସରକାର ଦାୟୀ ରହିବେ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ରାଜଧାନୀ ତିଆରି କରିଛି ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ନାଁରେ କିଛି ନାହିଁ ଭୁବନେଶ୍ୱର ସହରରେ। ଏ ବିଧାନସଭା ଆଗରେ ଯେଉଁ ଷ୍ଟାଚ୍ୟୁ, ତାକୁ ଆମେ କରିଛୁ, ମହତାବ ଜୟନ୍ତୀ କମିଟି କରି ବସାଇଛି, ପାଖରେ ନାରକଦା ସିଜିପୁଟ ପାଖରେ କଳିଙ୍ଗ ବିହାର ସେଠି ଗୋଟେ ପାର୍କ ହେଇଛି, ସେଇ ପାର୍କକୁ ନବୀନ ବାବୁ ଚିଫ୍ ସେକ୍ରେଟେରୀ 5T ଡକ୍ଟର ମହତାବଙ୍କ ନାଁରେ କଳିଙ୍ଗ ବିହାର ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରିବା ପାଇଁ କାଲି ଏଇ ଜନସାଧାରଣ ତରଫରୁ ଦାବି ହେଇଛି, କମିଟି ତରଫରୁ ଦାବି ହେଇଛି, ଆଜି ବି ଆମେ ଅନୁରୋଧ କରୁଛୁ। ସେ ପାର୍କ କିଛି ନାହିଁ ମହତାବଙ୍କ ନାଁରେ ଭୁବନେଶ୍ୱର ସହରରେ, ଯେଉଁ ମୂର୍ତ୍ତିଟି ବସିଛି ଆମେ ବସେଇଛୁ। ତେଣୁ କଳିଙ୍ଗ ବିହାର ପାର୍କକୁ ଡକ୍ଟର ହରେକୃଷ୍ଣ ମହତାଙ୍କ ନାଁରେ ନାମିତ କରିବା ପାଇଁ ଅନୁରୋଧ କରୁଛୁ। ଧନ୍ୟବାଦ।